ଦର୍ଶନ ବଡ଼ୁ ସୋବନେଶ୍ୱରଙ୍କର ପ୍ରଧାନ ସେବକ ନାଁ ହେଉଛି ସୋବନେଶ୍ୱର ସୋବନ ଅର୍ଥ ଅତି ସୁନ୍ଦର ଆପଣ ଭାରତବର୍ଷରେ ଦେଖିବେ ମହାପ୍ରଭୁଙ୍କୁ ତ ଦେଖିଥିବେ ଫଟୋ ଆଣିଥିବେ ଏତେ ସୁନ୍ଦର ଶକ୍ତି କେଉଁଠି ନାହାନ୍ତି ମହାପ୍ରଭୁଙ୍କର ଲିଙ୍ଗ ନାହାନ୍ତି ମହାଦେବ କିନ୍ତୁ ଲିଙ୍ଗ ନାହାନ୍ତି ହିରଣ୍ୟ ଗର୍ଭ ଲିଙ୍ଗ ଜାଗାରେ ଉଭୟ ହରି ଆଉ ହର ଭାବରେ ପୂଜା ପାଆନ୍ତି ତେଣୁ କିମ୍ବଦନ୍ତୀ ହେଲା ଏତେ ଦଣ୍ଡକ ଅରଣ୍ୟ ଥିଲା ଚନ୍ଦ୍ରଘଣ୍ଟା ନାମରେ ଏକ ଚଣ୍ଡୀ ଥିଲେ ମାନବ ଶୂନ୍ୟ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ପୃଥିବୀକୁ ତେଣୁ ଯାହାକୁ ଦେଖୁଥିଲେ ସେ ଖାଇଯାଉଥିଲେ ତେଣୁ ମହାପୁରୁଷ ସେଠାରେ ଅତି ସୁନ୍ଦର ବ୍ରାହ୍ମଣ ବେଶରେ ଧରା ଅବତରଣ କରିଥିଲେ ଚଣ୍ଡୀକି ଯେମିତି ତାଙ୍କୁ ଦେଖିଲା ଆକର୍ଷିତ ହେଲା ସୁନ୍ଦର ପୁରୁଷ କଲା ବାବୁ ଟିକେ ଗୋବର ଟୋକି ଟେକିଲୁ ମହାପୁରୁଷ ତାଙ୍କୁ ଅନେଇଲେ ଏବଂ ଗୋବର ଟୋକି ଟେକିଲେ ସେ ଦେଖିଲେ ଆରେ ନଉନି ଗୋବର ଟୋକିରେ କ'ଣ ହାତ ଲାଗିଲେ ପଳେଇବାକୁ ଉଦ୍ୟୁକ୍ତ ହେଲା ବେଳେ ମହାପୁରୁଷ ତାଙ୍କୁ ଧରିଥିଲେ ତାଙ୍କ ଯେଉଁ ପାଦରେ କଠଉ ପିନ୍ଧନ୍ତି ଖଡ଼ୁମ୍ ପଦାଘାତ କରିଥିଲେ ବୁଢ଼ୀର ଅଣ୍ଟା ଭାଙ୍ଗି ଯାଇଛି ସେଇ ମୂର୍ତ୍ତି ଏବେ ଅନତି ଦୂରରେ ରହିଛନ୍ତି ପୂଜା ପାଉଛନ୍ତି ସେ କହିଲେ ମୁଁ ତ ଆମିଷ ବିନା ରହିପାରିବିନି ତେଣୁ ମହାପୁରୁ କହିଲେ ଆମିଷ ଖାଅ କିନ୍ତୁ ମାଛ ଖାଅ ମାଂସ ଭକ୍ଷଣ ତ୍ୟାଗ କର ସେଦିନଠାରୁ ବୁଢ଼ୀ ସେଠାରେ ରହିଛି ଆଉ ଗୋଟିଏ କଥା ହେଲା ମନ୍ଦିରରେ ଆପଣ ଏଠାରୁ ନକଡ଼ିଆ ପଥର ଅଛି ପୃଥିବୀରେ ସବୁ ଭୁଲ ହୋଇଗଲାଣି ତେଣୁ ଏଠୁ ଚୋରି ଚାରି ଭଲ ମନ୍ଦ ଯାହା ହେବ ଏଠାରେ ମିଛ କହି କୌଣସି ଲୋକ ଯାଇପାରେନି 9 ଦିନରୁ 180 ଦିନ ଭିତରେ ନିଶ୍ଚିନ୍ତ ଅକାଳ ମୃତ୍ୟୁ ହେବ ଥାନା ମାଧ୍ୟମରେ ଥାନା ଉପସ୍ଥିତିରେ ବି ଏଠାରେ ନିୟମ କରନ୍ତି ଲୋକ ଯେଉଁମାନେ ପ୍ରକୃତ ଦୋଷୀ କଦାପି ଏଠାରୁ ମିଛ କହି ଯାଇପାରିବେନି ନକଡ଼ିଆ ପଥର ଆର କାହିଁ କେଉଁ କୁଆଡ଼ରୁ ଅଛି କୁଆଡ଼ୁ କୁଆଡ଼ୁ ଲୋକ ବି ଆସୁଛନ୍ତି ଦ୍ୱିତୀୟ କଥା ହେଲା ଯେଉଁମାନେ ବିବାହର ବହୁ ବର୍ଷ ପରେ ସନ୍ତାନ ସନ୍ତତି ନ ହୁଅନ୍ତି ଚତୁର୍ଦ୍ଦଶୀ ଉପବାସ କରନ୍ତି ଏଠାରେ ଅମାବାସ୍ୟାର ପୂର୍ବ ଦିନ ଯେଉଁ ଚତୁର୍ଦ୍ଦଶୀ କହିଲେ ବର୍ଷକ ଭିତରେ ସନ୍ତାନ ସନ୍ତତି ପ୍ରାପ୍ତି ହୁଏ ନିଶ୍ଚିନ୍ତ ଭାବରେ ସେଇଟା ନାଟମଣ୍ଡପ ପୁରୀ ପରେ ଦ୍ୱିତୀୟ ଜାଗା ଯେଉଁଠି ଦେବଦାସୀ ନାଚ ହେଉଥିଲା ଦେବଦାସୀ ନାଚ ଆମର ଜୟଦେବଙ୍କ ମୂଳ ରହିଛି ଜୟଦେବ ଅନ୍ୟତ ଦୂର ଆମର କେନ୍ଦୁଲି ଗ୍ରାମରେ ଜୟଦେବ ପୀଠ ଏଇପଟେ ସେ ପୁରୀ ଯାଉଥିଲେ ତେଣୁ ଜୟଦେବ ଏଠାରେ ହିଁ ଯେଉଁ ଗୀତଗୋବିନ୍ଦ ନାଚ କରିଥିଲେ ତା ଦେହରୁ ଉଦ୍ଧୃତ ହୋଇଥିଲା ଆମର ଦେବଦାସୀ ନାଚ ତ ପୁରୀ ପରେ ଦ୍ୱିତୀୟ ଜାଗା ଏଠାରେ ଦେବଦାସୀ ନାଚୁଥିଲା ପରମ୍ପରା ଥିଲା ସେଇଟା ନାଟମଣ୍ଡପ ଖୁଣ୍ଟ ଉପରେ ବଡ଼ ବଡ଼ କାଠରେ ଚାଳ ଘର ଥିଲା ତେଣୁ ଆପଣ ଲକ୍ଷ୍ୟ ରଖିବେ ତଳ ମଣ୍ଡପର ଖୁଣ୍ଟ ଉପର ମଣ୍ଡପର ଖୁଣ୍ଟ ସବୁ ସମାନ ସମାନ ତେଣୁ ଏଠାରେ ଚାଳ ଘର ଥିଲା ଏଇଟା ରାଧାକାନ୍ତ ମଠ ଅଛି ସେଠାରୁ ନାଗା ସନ୍ନ୍ୟାସୀମାନେ ଯେତେବେଳେ ଆସୁଥିଲେ ସେଠାରେ ଅବସ୍ଥାନ କରୁଥିଲେ ଏଠାରେ ବିଶ୍ରାମ ନେଉଥିଲେ ଆସିକରି ହାତୀ ଓଟ ତାଙ୍କ ଘୋଡ଼ା ଧରିକି ସେମାନେ କୌଣସି କାରଣରୁ ରାଗିକି ନିଆଁ ନଗେଇ ଦେଇଯାଇଥିଲେ ପୋଡ଼ିଯାଇଛି ଏହା ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ପ୍ରୋଟେକ୍ଟେଡ଼୍ ମନୁମେଣ୍ଟ ତ ତେଣୁ ଆଉ କେହି ଚାହିଁଲେ ବି ତାଙ୍କ ବିନା ଅନୁମତିରେ କରିପାରୁନାହାନ୍ତି ଖୋଲା ଅଛି ଆଉ